ପଳେଇବ ସବୁ ଖାଇକି ଯିବ ନା ଆଉ ପଳେଇବ କୁଆଡେ? ଆଲେ ଲତିଆ ମୁଁ ମନା କରୁଥିଲି ଆସିବାକୁ ଆଜି ପୁଣି ତୋ ଦିଗ ଅଇଲାଲେ ପଳେଇଲି ଏବେ ତନ୍ ତଲିଆ ଏବେ ଚୁପ୍ ଏବେ ଥାଳି ଧରିକି ଜୋରେ ଦୌଡ଼ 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 ଜୋର ଦୌଡ଼। ଆରେ ରହ ଯାଉଛୁ ରହ ତ କଥା ବୁଝ କୁଆଡେ ଯିବ ତମେ ରହ ରୁହ ତ କଥା ବୁଝୁଛୁ ରହ। ଆଲେ ଲତିଆ ମୁଁ ଦାଇଲେ ଆଲେ ଗେଟ୍ କଲଲେ ଲତିଆ ଆଲେ ଗେଟ୍ କଲେ ମୁଁ ଦାଇଲେ ଲତିଆ ଗେଟ୍ କଲଲେ ଆରେ ତୁ ଆସିନୁ ଜଲ୍ଦି ଆସେ। ଏବେ ମୋ ମଟନ ଖାଇଗଲେ ଏବେ ମୋ ମଟନ ଛାଡେ ଏବେ ମୋ ମଟନ ଖାଇଗଲେ। ଆଲେ ଆଗ ଗେଟ୍ କଲେ ମତନ ଦାଉଥିଲେ କି ହଁ ଜଲ୍ଦି